ରାଜ୍ୟ ସରକାର ଦେଇପାରୁନାହାନ୍ତି। 4600 କୋଟି ଟଙ୍କା ବଜେଟରେ ପ୍ରାବଧାନ କରିଛନ୍ତି। ମୁଁ ଅନୁରୋଧ କରୁଛି, ମୋର ବ୍ୟକ୍ତିଗତ ଯେତିକି ଏମଏଲଏ ଲ୍ୟାଡ୍ ଅଛି ଏବଂ ମୋ ଦରମା ଅଛି, ରାଜ୍ୟ ସରକାର ନେଇଯାଆନ୍ତୁ, କିନ୍ତୁ ଭଦ୍ରକ ଜିଲ୍ଲାରେ ଏକ ମେଡିକାଲ କଲେଜ ସ୍ଥାପନ କରି ସଂଖ୍ୟାଲଘୁ ସମୁଦାୟକୁ ନ୍ୟାୟ ପ୍ରଦାନ କରନ୍ତୁ, ଦଳିତ ସମୁଦାୟକୁ ନ୍ୟାୟ ପ୍ରଦାନ କରନ୍ତୁ। ଯଦି ନ କରିବେ, ଭଦ୍ରକ ଜିଲ୍ଲାବାସୀ କାନ୍ତ କବିଙ୍କର ସେଇ ପଦିଏ କଥା କହିବେ, ସବୁଥିରୁ ବଞ୍ଚିତ କରିକି ଯଶୋବନା। ଲଘୁ ଏବଂ ସମାଜର ଦୁର୍ବଳ ତଥା ପଛୁଆ ବର୍ଗଙ୍କ ସ୍ୱାର୍ଥ ପାଇଁ ଏ ସରକାର ଯଥେଷ୍ଟ ସହଯୋଗ ଏବଂ ସମର୍ଥନ ପ୍ରଦାନ କରୁଛି। ଆଜ୍ଞା, 2011 ଜନଗଣନା ଅନୁସାରେ ଭଦ୍ରକ ଜିଲ୍ଲାରେ ପାଖାପାଖି 1 ଲକ୍ଷରୁ ଅଧିକ ମୁସଲମାନ ଧର୍ମାବଲମ୍ବୀ ସମ୍ପ୍ରଦାୟର ଲୋକ ବସବାସ କରନ୍ତି। ଭଦ୍ରକ ପୌରାଞ୍ଚଳରେ କେବଳ 40% ମୁସଲମାନ ଧର୍ମାବଲମ୍ବୀ ଲୋକ ବସବାସ କରୁଥିଲା ବେଳେ ଧାମନଗର ଏନ୍ଏସିରେ 46% ଲୋକ ମୁସଲମାନ ଧର୍ମର। ସେଇଭଳି ଭାବରେ ପାଖାପାଖି 2.5 ଲକ୍ଷରୁ ଉର୍ଦ୍ଧ୍ୱ ଦଳିତ ଲୋକ ଭଦ୍ରକ ଜିଲ୍ଲାରେ ବସବାସ କରୁଛନ୍ତି। କିନ୍ତୁ ଦୁଃଖର କଥା ଆଜ୍ଞା, ଯେତେବେଳେ ଭଦ୍ରକ ଜିଲ୍ଲାର ଏ ମୁସଲିମ ବହୁଳ ଅଞ୍ଚଳର, ଦଳିତ ବହୁଳ ଅଞ୍ଚଳର ଦାବି ରହୁଛି ସ୍ୱାସ୍ଥ୍ୟ କ୍ଷେତ୍ରରେ ପ୍ରଭୂତ ବିକାଶ କରିବା ପାଇଁ, ଏକ ନୂତନ ମେଡିକାଲ କଲେଜ ଏବଂ ହସ୍ପିଟାଲ ସ୍ଥାପନ କରିବା ପାଇଁ, ସେତେବେଳେ ରାଜ୍ୟ ସରକାର କର୍ଣ୍ଣପାତ କରୁନାହାନ୍ତି। ସାତୋଟି ନୂତନ ମେଡିକାଲ କଲେଜ ଅନ୍ୟ ଜିଲ୍ଲାମାନଙ୍କରେ ସ୍ଥାପନ କରୁଛନ୍ତି। ତାଳଚେର, ଫୁଲବାଣୀ, ଯାଜପୁର ମେଡିକାଲ କଲେଜକୁ ମଧ୍ୟ କାର୍ଯ୍ୟକ୍ରମ କରିବେ ବୋଲି କହୁଛନ୍ତି। ଆମେ ସ୍ୱାଗତ କରୁଛୁ ତା, ସେଥିରେ ଆମର ବିରୋଧ କରିବାର ନାହିଁ। କିନ୍ତୁ 2009 ମସିହା ପୂର୍ବରୁ ମିଳିତ କ୍ରିୟାନୁଷ୍ଠାନ କମିଟି ଗଠନ କରାଯାଇ ଭଦ୍ରକ ଜିଲ୍ଲାର ସବୁ ଧର୍ମର ଲୋକ, ସବୁ ଜାତିର ଲୋକ ଏକଜୁଟ ହେଇ ଯେତେବେଳେ ମେଡିକାଲ କଲେଜ ପାଇଁ ଦାବି ରଖିଥିଲେ, ସେ ସମୟରୁ ଆଜି ଯାଏ ରାଜ୍ୟ ସରକାର ତାହାକୁ ଶୁଣୁନାହାନ୍ତି। ଦୁଃଖ ଲାଗୁଛି ଆଜ୍ଞା, ଯେତେବେଳେ ପ୍ରଧାନମନ୍ତ୍ରୀ ଜନ ବିକାଶ ଯୋଜନାରେ ଏ ଦଳିତ ସମୁଦାୟର, ଏ ସଂଖ୍ୟାଲଘୁ ସମୁଦାୟର ପ୍ରଭୂତ ବିକାଶ ହେବା ପାଇଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ହଉ, ଶିକ୍ଷା କ୍ଷେତ୍ରରେ ହଉ, ପ୍ରାବଧାନ ଅଛି। କେନ୍ଦ୍ର ସରକାର ଗୋଟିଏ ବଡ଼ ବଡ଼ ପ୍ରକଳ୍ପ ପାଇଁ 60% ଅର୍ଥ ପ୍ରଦାନ କରୁଛନ୍ତି, କିନ୍ତୁ ରାଜ୍ୟ ସରକାର ଟିକିଏ ସହଯୋଗର ହାତ ବଢ଼ାଇବା ପାଇଁ କୁଣ୍ଠାବୋଧ କରୁଛନ୍ତି। ଏହାଠୁ ଦୁଃଖ ଏବଂ ପରିତାପର ବିଷୟ କିଛି ନ ହୋଇପାରେ। 2020 ମସିହା ଫେବୃଆରୀ ମାସରେ ଭଦ୍ରକ ଜିଲ୍ଲାରେ ମେଡିକାଲ କଲେଜ ସ୍ଥାପନ କରିବା ପାଇଁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ତତ୍କାଳୀନ ସଂଖ୍ୟାଲଘୁ ମନ୍ତ୍ରୀ ମୁକ୍ତାର ଆବ୍ବାସ ନକଭି ମହୋଦୟଙ୍କୁ ଅନୁରୋଧ କରିଥିଲେ ଏବଂ ନିଶ୍ଚୟତା ପ୍ରଦାନ କରିଥିଲେ ଯେ କେନ୍ଦ୍ର ସରକାର 60% ଅର୍ଥ ପ୍ରଦାନ କରିବ ଏବଂ ସେଥିପାଇଁ ମଧ୍ୟ ସେ ନବୀନ ବାବୁଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଜଣେଇଥିଲେ। କିନ୍ତୁ ସେ କଥା ଏପର୍ଯ୍ୟନ୍ତ କାର୍ଯ୍ୟାନ୍ୱିତ ହୋଇନାହିଁ। ଆଜିର ଏକ ପ୍ରଶ୍ନ ମୁଁ ଗୃହରେ ରଖିଥିଲି, ଭଦ୍ରକ ଜିଲ୍ଲାରେ ମେଡିକାଲ କଲେଜ ସ୍ଥାପନ କରିବା ପାଇଁ ସରକାରଙ୍କର କୌଣସି ମାନସିକତା ଅଛି କି? ସେଥିରେ ସରକାର ସିଧାସଳଖ ଦେଖେଇ ଦେଇଛନ୍ତି ଯେ ଭଦ୍ରକ ଠାରେ ଏକ ସରକାରୀ ମେଡିକାଲ କଲେଜ ସ୍ଥାପନ କରିବାର ପ୍ରସ୍ତାବ ସରକାରଙ୍କର ବିଚାରାଧୀନ ନାହିଁ। ଏହା ଦଳିତ ସମୁଦାୟ, ଏହା ସଂଖ୍ୟା ଲଘୁ ସମୁଦାୟ ପାଇଁ ଏକ କୁଠାରଘାତ ବୋଲି ମୁଁ ଆଜି ବିବେଚନା କରୁଛି। ଭଦ୍ରକ ଜିଲ୍ଲାରେ ଆଜ୍ଞା, ସମୁଦାୟ ରାଜ୍ୟରେ ଯେଉଁ ଡାକ୍ତର ଅଭାବ ପଡ଼ିଛନ୍ତି, ରାଜ୍ୟ ସରକାରଙ୍କର ପରିସଂଖ୍ୟାନ ମୁଁ କହୁଛି, ତାହାକୁ ଯଦି ବିଚାରକୁ ନିଆଯିବ, ତେବେ 23% ଡାକ୍ତର ରାଜ୍ୟରେ ଖାଲି ଥିଲା ବେଳେ ଭଦ୍ରକ ଜିଲ୍ଲାରେ କେବଳ 56% ଡାକ୍ତର ପଦବୀ ଫାଙ୍କା ଅଛି। ଏଇଟା ଆମକୁ କୁଠାରଘାତ କରୁଛି ଆଜ୍ଞା। କେବଳ କେବଳ ଭଦ୍ରକ ଜିଲ୍ଲା ନୁହେଁ, ସମଗ୍ର ରାଜ୍ୟରେ ଆଜି ଏ ପ୍ରକାର ସଂଖ୍ୟାଲଘୁ ଏବଂ ଦଳିତ ସମୁଦାୟ ବଞ୍ଚିତ ହେଉଛନ୍ତି, ନିର୍ଯାତିତ ହେଉଛନ୍ତି, ଶୋଷିତ ହେଉଛନ୍ତି। କେବଳ ସଂଖ୍ୟାଲଘୁ ସମୁଦାୟକୁ, ଦଳିତ ସମ୍ପ୍ରଦାୟକୁ ଭୋଟ ବ୍ୟାଙ୍କ ଏଲିମେଣ୍ଟ ଭାବରେ ରାଜ୍ୟ ସରକାର ବ୍ୟବହାର କରୁଛନ୍ତି, କିନ୍ତୁ ବାସ୍ତବରେ ତାଙ୍କର ବିକାଶ ପାଇଁ ରାଜ୍ୟ ସରକାରଙ୍କ ପାଖରେ କୌଣସି ପ୍ରକାର ଆନ୍ତରିକତା ନାହିଁ ବୋଲି ଆଜି ଆମେ ଅନୁଭବ କରୁଛୁ। ଏବଂ ଯଦି 40% ଅର୍ଥ ଭଦ୍ରକ ଜିଲ୍ଲାକୁ ରାଜ୍ୟ ସରକାର ଦେଇପାରୁନାହାନ୍ତି, 4600 କୋଟି ଟଙ୍କା ବଜେଟରେ ପ୍ରାବଧାନ କରିଛନ୍ତି, ମୁଁ ଅନୁରୋଧ କରୁଛି, ମୋର ବ୍ୟକ୍ତିଗତ ଯେତିକି ଏମଏଲଏ ଲ୍ୟାଡ୍ ଅଛି ଏବଂ ମୋ ଦରମା ଅଛି, ରାଜ୍ୟ ସରକାର ନେଇଯାଆନ୍ତୁ, କିନ୍ତୁ ଭଦ୍ରକ ଜିଲ୍ଲାରେ ଏକ ମେଡିକାଲ କଲେଜ ସ୍ଥାପନ କରି ସଂଖ୍ୟାଲଘୁ ସମୁଦାୟକୁ ନ୍ୟାୟ ପ୍ରଦାନ କରନ୍ତୁ, ଦଳିତ ସମୁଦାୟକୁ ନ୍ୟାୟ ପ୍ରଦାନ କରନ୍ତୁ। ଯଦି ନ କରିବେ, ଭଦ୍ରକ ଜିଲ୍ଲାବାସୀ କାନ୍ତ କବିଙ୍କର ସେଇ ପଦିଏ କଥା କହିବେ, ସବୁଥିରୁ ବଞ୍ଚିତ କରିକି